ମୁଁ ତ ମାଣ୍ଡର ବାହାଘର ପାଣ୍ଡୁ ସାଙ୍ଗରେ ଠିକ କରିଦେଇଛି। ତୋର କିଛି ଆପତ୍ତି ନାହିଁ ତ? ରହିଯାଅ, ତମେ ମୋ ବିନା ଅନୁମତିରେ ମୋ ବାହାଘର ଠିକ କରିବା କିଏ? ମୁଁ ସେ ପାଣ୍ଡୁକୁ ବାହା ହେଇପାରିବି ନାହିଁ। ତମର କଣ ଏତିକି ବୁଦ୍ଧି ନାହିଁ? ଆଇଲ ଭାଇଆଣି। ମତେ ଭାଇଆଣି କହିବ ତୋର ସାହସ କେମିତି ହେଲା? କିଏ କୁଆଡେ ଗଲ ରେ? ଏଇଟାକୁ ବାନ୍ଧି ପକାଅ। ଆଜ୍ଞା ମା। ମୋ ମାଣ୍ଡୁ ଦେହରେ ହାତ ମାରିଦେଲ ମାନେ ଭାବି ନବ ଯେ ମୋ ହତିଆରେ ହାତ ମାରିଦେଲ। ତାପରେ ବାହାରି ପଇଲା କି ରେ? ମୁଁ ମୋ ମାଣ୍ଡୁକୁ ବହୁତ ଭଲ ପାଏ। ତା ଦେହରେ ଯେ ହାତ ଦବ ତା ଗାଣ୍ଡି 3 ଟଙ୍କା ଆଠଣା କରିଦବୁ ନା। ତୋର ଏ ପୋଟଳ ମାଣ୍ଡୁ ପାଇଁ ତୁ କଣ ରାଜମାତାକୁ ଅସମ୍ମାନ କରୁଛୁ? ରାଜମାତା ଚାହିଁଲେ ତୋ ଗାଣ୍ଡି 3 ଟଙ୍କା ଆଠଣା କରିଦେବେ। ଚିହ୍ନିଛୁ ରାଜମାତାଙ୍କୁ? ବାଳ ନା ଶୁଖିଲା ଧମକାର ମତେ ଦେଖାନି। ମୋ ନାଁ ବି ଟୁକୁନା ସାହୁ। କା ଗାଣ୍ଡିରେ କେତେ ପାଣି ଆମେ ଜାଣିଛୁ। ହାଡୁଆ ଷ୍ଟାଇଲରେ ମୋ ଆଗରେ ମାରିବୁନି ଟୁକୁନା। କାଲି ତୁ ମୋ ପଛପଟେ ବୁଲୁଥିଲୁ, ଆଜି ତୋର ମାଣ୍ଡୁ ମିଳିଗଲା ବୋଲି ମତେ ଏମିତି କଥାବାର୍ତ୍ତା କଲୁ। ସେ ଡିହାଳିଆ କଥା ମୋ ଆଗରେ କେତେବେଳେ କହିବନି। ମୋ ମାଣ୍ଡୁ ହଉଛି ମୋ ଜୀବନ। ତା ଦେହରେ ଯିଏ ହାତ ଦବ ତୋର ଆଣ୍ଠୁ ଗଣ୍ଠି ସବୁ ବାନ୍ଧି ଦେବି। କାଇଁ ମୁଁ କଣ ଛେଳି?